ମୁଁ ଶାଶ୍ୱତ ରଞ୍ଜନ ସାହୁ ପୁରୀରୁ ମୁଁ ଡିଆସିଲି କାଠି ଦ୍ୱାରା ପ୍ରଭୁ ଗଣେଶଙ୍କ ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଛି। ଏଥିପାଇଁ ମୋତେ 8 ଦିନର ସମୟ ଲାଗିଛି। ଏଥିରେ 5621 ଡିଆସିଲି କାଠି ବ୍ୟବହାର ହୋଇଛି। ଏହାର ଲମ୍ବା 23 ଇଞ୍ଚ ଓ ଚଉଡ଼ା 22 ଇଞ୍ଚ ରହିଛି। କରୋନା ମହାମାରୀ COVID-19 ଗାଇଡ଼ଲାଇନ୍ ମାନି ଏହି ବର୍ଷ ଗଣେଶ ପୂଜା ପାଳନ କରାଯାଉଛି। ଏଥିପାଇଁ କିଛି ଭିନ୍ନ ଓ ଅନୋଖା କରିବାକୁ ଯାଇ ଏହାକୁ ମୁଁ ପ୍ରସ୍ତୁତ କରିଛି ଏବଂ ଏହାକୁ ମୁଁ ଘରେ ପୂଜା ମଧ୍ୟ କରୁଛି।